ଇଶୁ ହାତରେ କ'ଣ ଧରିଛ ଦେଖେଇଦେଲ? କ'ଣ ସିଏ କେକ୍ ଆଉ ସେଟା ଜରି ନଳି ପାମ୍ପଡ଼ ଶିଶୁ ଆସିଥିଲା ଦୋକାନକୁ ଜିଦି କଲା କେକ୍ ନେବା ପାଇଁ ବର୍ତ୍ତମାନ ସେ କେକ୍ ଧରିଛି ଆଉ ସାଥିରେ ଗୋଟେ ପାମ୍ପଡ଼ ଧରିଛି ଆଉ ଇଏ ହେଉଛନ୍ତି ଟୁକ୍ନାନା ତାଙ୍କ ଦୋକାନ ମାମା ଖାଇବୁନି ପାମ୍ପଡ଼ ମାମା ପାମ୍ପଡ଼ ଖାଇବେ ମାମା ପାମ୍ପଡ଼ ଚାଲିଛି ଆଉ ସବୁ ଦେଖନ୍ତୁ ମୋତେ ଦେବ ଟିକେ ଧରିବାକୁ ଏଟା ଏଠି ଥାଉ ବର୍ତ୍ତମାନ ପାଇଁ ତ ପାନ ନେବେ ପାନ ପାନ ନେବ ତ ଚୁଚୁ ଖାଆନ୍ତୁ ଇଶୁ ଆସିଛି ଦୋକାନକୁ ଦୋକାନଟି ଆମ ଜନକ ଛକରେ ଅଛି ଆଉ ଇଏ ହେଉଛନ୍ତି ଟୁକ୍ନାନା ବର୍ତ୍ତମାନ ତାଙ୍କର ପାନ ଭଙ୍ଗା ଚାଲିଛି ଇଶୁକୁ ଦେଖନ୍ତୁ ଇଶୁ ଗାଡ଼ି ହଉ ରଖିଦିଅ ଗାଡ଼ି କାର ମୋର ଦେଖୁଛ ଗାଡ଼ି କାର ମୋର ରଖିଦିଅ ରଖିଦିଅ ଅଙ୍କଲ ଗାଡ଼ି ପାଟି କରିବି ରଖିଦିଅ ରଖିଦିଅ ନା ରଖିଦିଅ ରଖିଦିଅ ପଳେଇ ଆସ ତମେ କେକ୍ ନେଇ ଆସ ଇଶୁ କେକ୍ ନେଇ ଆସ ପଳେଇବା କେକ୍ ଆଣ ପଳେଇବା କେକ୍ କେକ୍ ଆଉ ଏଇଟା ହେଉଛି ଇଶୁର କେକ୍ ନା ସେଟା ଥାଉ ମୁଁ ଖାଇବି ନା ନା ଥାଉ ମୁଁ ଦେବିନି ମୁଁ ଦେବିନି ଆଉ ଏଇଟା ହେଲା ପାମ୍ପଡ଼ ନେଇ ଆସ ଅଙ୍କଲ ଦିଅ ମୁଁ ଯିବି ଘରକୁ ଲେଟ୍ ହେଲାଣି ଘରକୁ ଯାଅ ଲେଟ୍ ହେଲାଣି ନାଇଁ ପାମ୍ପଡ଼ ମୁଁ ଖାଇବି ବର୍ତ୍ତମାନ ଯିବା ଘରକୁ ଇଶୁ ବାହାରିଲେ ଚାଲନ୍ତୁ ଯିବା ଯିବା ଯିବା